ଇଣ୍ଡିଆନ୍ କମେଡିଆନ୍ ସନିଲ୍ ମିତ୍ରଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଗତ 12ରେ ଦୁର୍ଘଟଣା ପରେ ଚାଲିଥିଲା ଚିକିତ୍ସା। ଅଲିଉଡ୍ ଜଗତରେ ଶୋକର ଛାୟା। ମହିଳାଙ୍କୁ ଦଳି ଦେଲା ଦନ୍ତା। ତେଲକୋଇ ଥାନା ଅକୁଳ ଗାଁରେ ଘଟିଛି ଘଟଣା। ମଲଣ୍ଡା ଜଙ୍ଗଲକୁ ମହୁଲ ଫୁଟ ଗୋଟାଇବାକୁ ଯାଇଥିବା ବେଳେ ମାରିଲା ହାତୀ। ନିଖୋଜ ବାୟୁସେନାର କାର୍ଗୋ ବିମାନର ଏଜାମିନ ନିପତା। ଆସାମର ଜୋରହାଟରୁ କରିଥିଲା ଉଡ଼ାଣ। ବିମାନରେ ଥିଲେ 13 ଜଣ ଯାତ୍ରୀ। ନିଖୋଜ ବିମାନର ତଲାସୀ ଜାରି। ଖରାପ ପାଗ ଯୋଗୁଁ ସର୍ଚ୍ଚ ଅପରେସନ୍ ବାଧାପ୍ରାପ୍ତ।